ଏତେ ପର୍ବ ଦେଖିଛି, ଏତେ ଉତ୍ସବ ଦେଖିଛି କିଭଳି ଭାବରେ, କିନ୍ତୁ ଏଠି ଜଗନ୍ନାଥଙ୍କ ମହୋତ୍ସବ ଅନନ୍ୟ ଅସାଧାରଣ, ହୁଏତ ଜଗନ୍ନାଥଙ୍କ ଲୀଳା ଲୀଳାଦୃଶ୍ୟ ରଚାଇଲେ ଏଭଳି ଏକ ମହୋତ୍ସବ ହୋଇପାରିବ ନାହିଁ। ଆପଣ ଦେଖିଥିବେ ବରଗଡ଼ରେ ବିଶ୍ୱପ୍ରସିଦ୍ଧ ଅନୁଯାୟୀ ଦଜନ ଯାତ୍ରା, ପନ୍ଦରଶହ ପନ୍ଦରଶହ ବର୍ଦ୍ଧଯାତ୍ରା, କେନ୍ଦ୍ରାପଡ଼ାରେ ବିଭିନ୍ନ ଜାଗାରେ ହେଉଛି, କିନ୍ତୁ ଜଗନ୍ନାଥଙ୍କର ଐତିହ୍ୟ, ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯେଉଁ ପ୍ରଚାର ପ୍ରସାର କରିବା ପାଇଁ ଆପଣମାନେ ଯେଉଁ ଚେଷ୍ଟା କରିଛନ୍ତି, ଏବଂ ଆପଣଙ୍କ ପଛରେ ଶୁଭେନ୍ଦୁ ବାବୁ ଅଛନ୍ତି, ଖାଲି